ବାର ପାହାଡ଼ ଜଙ୍ଗଲରେ ବାଘ ଭାଲୁ ବଣମଣିଷ ମୟୂର ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ ରହୁଥିବାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଏ ଅଞ୍ଚଳ ଅଭୟାରଣ୍ୟ ଭାବରେ ବେଶ୍ ଖ୍ୟାତି ଲାଭ କରିଛି। ଏହି ବାର ପାହାଡ଼ର ପାଦ ଦେଶରେ ରହିଛି ସମ୍ବରଧରା, ମେଣ୍ଢାପାଲି, ସରଧାପାଲି, ଖଜୁରିଆ ଆଉ ବି ଅନେକ ଗାଁ, ଯେଉଁଠାରେ ଗ୍ରାମବାସୀମାନେ ପ୍ରାୟତଃ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁର ସାମ୍ନା କରିଥାନ୍ତି। ସେହିପରି ଭଟଲି ବନାଞ୍ଚଳ ଅଧୀନସ୍ଥ ବାଦପାଲି ଗ୍ରାମ ମଧ୍ୟ ଜଙ୍ଗଲ ନିକଟବର୍ତ୍ତୀ ଗାଁ। ଏହି ଜଙ୍ଗଲରେ ବାଘ ଥିବା କଥା ସମସ୍ତଙ୍କୁ ଜଣା, ହେଲେ ତାର ସାମ୍ନା ଖୁବ୍ କମ୍ ଲୋକ କରିଥାନ୍ତି। କିନ୍ତୁ କୌଣସି କାରଣବଶତଃ ଗାଁ ମୁଣ୍ଡରେ ଏକ ଚିତାବାଘ ଦେଖି ଲୋକେ ଆତଙ୍କିତ ଓ ବିଚଳିତ ହୋଇପଡ଼ିଛନ୍ତି। ଗାଁ ମୁଣ୍ଡରୁ ଯଦି ଗାଁ ଭିତରକୁ ବାଘ ପ୍ରବେଶ କରେ ତେବେ ପରିସ୍ଥିତି କ'ଣ ହେବ ତାହା ସମସ୍ତେ ଜାଣନ୍ତି। ଏଣୁ ବନ ବିଭାଗ ଏହି ବାଘକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଜନସାଧାରଣରେ ଦାବି ହେଉଛି। ଯେପରି ଏହି ବାଘ ପ୍ରତି ହେଉ କି ଜନଜୀବନ ପ୍ରତି କୌଣସି କ୍ଷତି ନ ପହଞ୍ଚୁ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।